ପୃଥିବୀକୁ ନିଜ ଶରୀରରେ ଧାରଣ କରିଛନ୍ତି ଶେଷନାଗ। କିଏ ଅଟନ୍ତି ଶେଷନାଗ? କିପରି ହୋଇଥିଲା ତାଙ୍କର ଜନ୍ମ? ବେଦ ଓ ମହାଭାରତ ପଢ଼ିଲେ ଜଣାଯାଏ ଯେ ବିଭିନ୍ନ ପ୍ରକାର ଜାତି ରହିଛି, ଯଥା ଦେବତା, ଦାନବ, ରାକ୍ଷସ, ଗନ୍ଧର୍ବ, ପଶୁ, ଅପ୍ସରା, ପିଶାଚ, କିନ୍ନର, ଚାରଣ, ଭଟ, କିରାତ, ମାନବ, ବାନର ଏବଂ ନାଗ ପରି ଅଲୌକିକ ଜାତି ରହିଛି। ଏହି ଅଲୌକିକ ଜାତି ମଧ୍ୟରୁ ଗୋଟିଏ ହେଲା ନାଗ ଜାତି। ନାଗମାନଙ୍କ ମଧ୍ୟରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଉଛନ୍ତି ଶେଷ ନାଗ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଶେଷ ନାଗ କିଏ ଏବଂ କିପରି ହୋଇଥିଲା ତାଙ୍କର ଜନ୍ମ। ଶେଷନାଗଙ୍କ ସମ୍ପର୍କରେ କୁହାଯାଏ ଯେ ଶେଷନାଗଙ୍କ ଶିରରେ ସମ୍ପୂର୍ଣ୍ଣ ପୃଥିବୀ ରହିଛି, ଅର୍ଥାତ୍ ଶେଷନାଗ ପୃଥିବୀର ଭାରକୁ ସମ୍ଭାଳିଛନ୍ତି ଏବଂ ସେ ଭଗବାନ ବିଷ୍ଣୁଙ୍କ ସେବକ ଅଟନ୍ତି। ତାଙ୍କର ହଜାରଟି ଶିର ରହିଛି, ଏହାଙ୍କର କୌଣସି ଅନ୍ତ ନାହିଁ, ତେଣୁ ତାଙ୍କୁ ଅନନ୍ତ କୁହାଯାଇଥାଏ। ହିନ୍ଦୁ ଧର୍ମରେ ଶେଷନାଗଙ୍କୁ ସବୁଠାରୁ ଶକ୍ତିଶାଳୀ ମନାଯାଏ। ବ୍ରହ୍ମାଙ୍କଠାରୁ ଆଶୀର୍ବାଦ ପାଇ ଶେଷନାଗ ପାତାଳ ଲୋକର ରାଜା ଅଟନ୍ତି। ଶେଷନାଗଙ୍କର ଜନ୍ମ ମହର୍ଷି କଶ୍ୟପଙ୍କ ପତ୍ନୀ କଦ୍ରୁଙ୍କ ଗର୍ଭରୁ ହୋଇଥିଲା। ମହର୍ଷି କଶ୍ୟପଙ୍କର 17 ପତ୍ନୀ ମଧ୍ୟରୁ ଦୁଇ ପତ୍ନୀ କଦୁ ଓ ବିନେତାଙ୍କୁ ଅଧିକ ପ୍ରେମ କରୁଥିଲେ। ଏକଦା ଦୁଇ ପତ୍ନୀଙ୍କ ଉପରେ ଖୁସି ହୋଇ ମୁନି କଶ୍ୟପ ତାଙ୍କୁ ବରଦାନ ମାଗିବା ପାଇଁ କହିଲେ। ଏହାର ଫାଇଦା ନେଇ କଦ୍ରୁ 1000 ବଳଶାଳୀ ପୁତ୍ରଙ୍କର ବରଦାନ ମାଗିଲେ ଏବଂ ବିନତା କଦ୍ରୁଙ୍କର 1000 ପୁତ୍ରଙ୍କଠାରୁ ବଳଶାଳୀ ଦୁଇ ପୁତ୍ର ମାଗିଥିଲେ। ମହର୍ଷି ତାଙ୍କୁ ଇଚ୍ଛା ମୁତାବକ ବରଦାନ ପ୍ରଦାନ କରିଥିଲେ। କଦ୍ରୁଙ୍କର ସେହି 1000 ପୁତ୍ରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶେଷନାଗ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।